ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର୍କୁ। ବନ୍ଧୁଗଣ, ସଲିଉଡ଼ର ସମସ୍ତ ଇନଫର୍ମେସନ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର୍କୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆମେ ବନାଉଛୁ ପବ୍ଲିକ୍ ଡିମାଣ୍ଡ ଅନୁସାରେ, କାହିଁକି ନା ଲୋକ କହୁଛନ୍ତି ଯେ ଛନ୍ଦିଦାଙ୍କୁ ଭଲ ପାଇସାରିବା ପରେ କ'ଣ ପାଇଁ ଚନ୍ଦନ ପୁଣି ବାହାହେଲେ ମାହି ମିଶ୍ରଙ୍କୁ। ତେବେ ବନ୍ଧୁଗଣ, ଆମେ କ୍ଲିଅର୍ କରାଇ ଦେଉଛୁ ଯେ ଛନ୍ଦିତାକୁ ଭଲ ପାଉଥିଲେ ତୁଷାର, ତୁଷାରଙ୍କୁ ମଧ୍ୟ ଛନ୍ଦିତା ଭଲ ପାଉଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା। କିନ୍ତୁ କାରଣ ହେଉଛି ଯେ ଛନ୍ଦିତାଙ୍କୁ ଛାଡ଼ି ତୁଷାର ଆଉ ଜଣେ ଟେଲି ଅଭିନେତ୍ରୀକୁ, ମାନେ ମାହି ମିଶ୍ରଙ୍କୁ ଭଲ ପାଉଥିଲେ। ଏହି କଥାଟି ସେତେବେଳେ ଛୁପାଣିଆ ଥିଲା, ଯାହାକି ଛନ୍ଦିତା ଜାଣିଦେଇଥିଲେ ଏବଂ ଛନ୍ଦିତା ଜାଣିଲା ପରେ ତୁଷାରଙ୍କ ଠାରୁ ବ୍ରେକ୍ଅପ୍ କରାଇ ଦେଇଥିଲେ। ତାହାପରେ ପରେ ତୁଷାର ବିବାହ କରିଥିଲେ ମାହି ମିଶ୍ରଙ୍କୁ, ମାନେ ଏହି 2-3 ଦିନ ଭିତରେ ତୁଷାର ବିବାହ କରିଥିଲେ ମାହି ମିଶ୍ରଙ୍କୁ। ଏହା ଥିଲା ତାଙ୍କର କାରଣ, ଯାହା ପାଇଁ ସେ ଛନ୍ଦିତାଙ୍କ ସହ ବ୍ରେକ୍ଅପ୍ ମଧ୍ୟ କରିଦେଇଥିଲେ। ଛନ୍ଦିତାଙ୍କ ସହ ବ୍ରେକ୍ଅପ୍ କରିସାରିଲା ପରେ ମାହି ମିଶ୍ରଙ୍କ ସହ ରିଲେସନରେ ରହିଲା ପରେ ବିବାହ କଲେ ତୁଷାର ତାଙ୍କ ସହ ଏବଂ ବିବାହଟି ଖୁବ୍ ଧୁମ୍ଧାମ୍ରେ ନିକଟରେ ସରି ମଧ୍ୟ ଯାଇଛି। ବିବାହରେ ଅନେକ ସେଲିବ୍ରିଟିଙ୍କ ସହ, ଅନେକ କଳାକାରଙ୍କ ସହ, ବଡ଼ ବଡ଼ ଉଚ୍ଚ ପଦସ୍ଥ ଲୋକ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏଥିରେ ଛନ୍ଦିତାଙ୍କର କୌଣସି ଫଟୋ ନଥିବାର ଏବଂ ଛନ୍ଦିତାକୁ ଇନଭାଇଟ୍ ନ କରିଥିବାର ମଧ୍ୟ ଶୁଣିବାକୁ ମିଳିଛି ତୁଷାର। ଛନ୍ଦିତାଙ୍କର ଭଲ ସାଙ୍ଗ ହୋଇଥିଲେ ମଧ୍ୟ ଏଥିରେ ଛନ୍ଦିତାକୁ ଇନଭାଇଟ୍ କରିନାହାନ୍ତି ତୁଷାର। କୌଣସି କାରଣବଶତଃ ଦୁହିଁଙ୍କର ବ୍ରେକ୍ଅପ୍ ହୋଇଥିଲା, ଏକଥା ତ ଆପଣ ଜାଣିବେ, କାହିଁକି ନା ତୁଷାର ଭଲ ପାଉଥିଲେ ମାହି ମିଶ୍ରଙ୍କୁ। ଏକଥା କୌଣସି ବିଶେଷ ସୂତ୍ରରୁ ଜାଣିବା ପରେ ଲିସା ସେ ତୁଷାରଙ୍କ ସହ ମନମାଳିନ କରିଥିଲେ ଏବଂ ଦୁଇ ଜଣ ବହୁତ ଦିନ ସହ ଲଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ କିନ୍ତୁ ବ୍ରେକ୍ଅପ୍ କରିଦେଇଥିଲେ। ଆପଣ ତ ଜାଣିଥିବେ ଚନ୍ଦନ ଏବଂ ତୁଷାର ପ୍ରଥମଥର ପାଇଁ ତୋଗଣାର ତୁଳସୀ ମୁହଁରେ ନଜର ଆସିଥିଲେ। ତୁଷାର ଲିଡ୍ ନାୟକ ଥିବାବେଳେ ଆପଣମାନଙ୍କର ପ୍ରିୟ ଛନ୍ଦିତା ଥିଲେ ଲିସା ରୂପରେ ଲିଡ୍ ଖଳନାୟିକା ଭାବେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଲଭ୍ ଥିଲା ଏକ ବାଡ଼ ଭଳି, ମାନେ ଦୁହେଁ ଦୁହିଁଙ୍କୁ ନାୟକ ନାୟିକା ଭଳି ଭଲ ପାଉଥିଲେ। କିନ୍ତୁ ଏଭଳି କିଛି ଘଟଣା ଘଟିବାରୁ ଦୁଇ ଜଣ ଅଲଗା ହୋଇଗଲେ ଏବଂ ଦୁଇ ଜଣଙ୍କ ପ୍ରେମ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ଦୁଇ ଜଣଙ୍କ ଅଲଗା ବାଟ ବାଛିନେଲେ ଏବଂ ଛନ୍ଦିତା ମଧ୍ୟ ଟେଲି ଅଭିନେତ୍ରାକୁ ଭଲ ପାଇବେନି ବୋଲି ରୋକଠୋକ୍ ମନା କରି ଏବେ ସେ ଏକ ଟେଲି ଅଭିନେତ୍ରୀରୁ ବାହାରେ ଜଣଙ୍କୁ ଭଲ ପାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ ପ୍ରଦାନ କରିଛି ତେବେ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମାରେ ଭୁଲିବେ। ରହିଲୁ, ଜୟ ଜଗନ୍ନାଥ। Thank you.